ତ ଆପଣ ଯେତେବେଳେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରୁଥିବେ ତ ଆପଣଙ୍କୁ ଫଟୋ ଅପଲୋଡ଼୍ କରିବାକୁ ପଡ଼ିଥାଏ। ତ ବହୁତ ଲୋକ ଫଟୋ ଅପଲୋଡ଼୍ କରିପାରନ୍ତି ନାହିଁ। ତ ଫଟୋ କେମିତି ଅପଲୋଡ଼୍ କରିବେ ତ ଦେଖିନିଅନ୍ତୁ। ତ ଫଟୋ ଅପଲୋଡ଼୍ କରିବା ପାଇଁ ତିନୋଟି ଅପସନ୍ ଆସିବ, ଗୋଟେ ଆଡ୍ରେସ୍ ପ୍ରୁଫ୍, ଗୋଟେ ଆଇଡ଼େଣ୍ଟି ପ୍ରୁଫ୍, ଗୋଟେ ଫଟୋଗ୍ରାଫ୍। ତିନୋଟି ଫଟୋ ଅପଲୋଡ଼୍ କରିବାକୁ ପଡ଼ିବ। ତ ଏଇ ତିନୋଟିରୁ ମୁଁ ଗୋଟିଏ ଫଟୋ ଅପଲୋଡ଼୍ କରି ଦେଖାଇ ଦେଉଛି। ତ ସେମିତି ଆପଣ ତିନୋଟି ଫଟୋ ଅପଲୋଡ଼୍ କରିପାରିବେ। ତ ଲାଷ୍ଟ ଅପସନ୍ ଫଟୋଗ୍ରାଫ୍, ମୁଁ ଫଟୋ ଏବେ ଅପଲୋଡ଼୍ କରିବି, ଯେଉଁ ପାସପୋର୍ଟ ସାଇଜ୍ ଫଟୋ। ଦେଖନ୍ତୁ, ଚୁଜ୍ ଫାଇଲ୍। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ସିଲେକ୍ଟ କରିନେବେ। ତ ଦେଖନ୍ତୁ ସିଲେକ୍ଟ ହୋଇଗଲା। ତାପରେ ଅପଲୋଡ଼୍ ଫଟୋଗ୍ରାଫ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଏମିତି ଆସିଯାଉଛି। ତ ଆପଣ ଯେକୌଣସି ଫଟୋ ଅପଲୋଡ଼୍ କରିବେ, ସେ ଫଟୋର ସାଇଜ୍ 100 KB ଅଧିକ ନଥିବ, ସେମିତି ଆପଣ ସାଇଜ୍ ବନେଇବେ। ତ ମୁଁ ଯେଉଁ ଫଟୋଟି ଅପଲୋଡ଼୍ କଲି, ଦେଖନ୍ତୁ ତା'ର ସାଇଜ୍ କେତେ। ଦେଖନ୍ତୁ ଏଇ ଫଟୋ ମୁଁ ଅପଲୋଡ଼୍ କଲି, ଦେଖନ୍ତୁ ସାଇଜ୍, ଦେଖନ୍ତୁ 562 KB। ତ ଇଏ ଅପଲୋଡ଼୍ ହୋଇପାରୁନାହିଁ। ତ ଆପଣଙ୍କର ଯଦି ଏମିତି ହୋଇଥିବ, ଆପଣ ସାଇଜ୍ କମ୍ କରିବେ। ତ ଏ ଫଟୋଟି ଦେଖନ୍ତୁ, ଆର ସାଇଜ୍ 83 KB ଅଛି। ଏଇ ଫଟୋକୁ ମୁଁ ଏବେ ଅପଲୋଡ଼୍ କରିବି। ଦେଖନ୍ତୁ ଅପଲୋଡ଼୍ କରିଦେଲି, ତାପରେ ଅପଲୋଡ଼୍ ଫଟୋଗ୍ରାଫ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଫାଇଲ୍ ଫାଇଲ୍ ନେମ୍ ଶୁଡ଼୍ ନଟ୍ କଣ୍ଟେନ୍ ସ୍ପେସିଆଲ୍ କ୍ୟାରେକ୍ଟର୍। ତ ଫଟୋର ସାଇଜ୍ ଠିକ୍ ଥିଲେ ମଧ୍ୟ ଏ ପ୍ରକାର ପ୍ରୋବ୍ଲେମ୍ ଆସିଯାଉଛି। ତାପରେ ଆପଣ କ'ଣ କରିବେ ଦେଖନ୍ତୁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଫାଇଲ୍କୁ ଯିବେ, ଆପଣଙ୍କ ଫାଇଲ୍ ମ୍ୟାନେଜର୍କୁ ଯିବେ, ଫଟୋରେ କ୍ଲିକ୍ କରିବେ। ଦେଖନ୍ତୁ ଏଇ ଫଟୋ ମୁଁ ଅପଲୋଡ଼୍ କରିବା ପାଇଁ ଚାହୁଁଛି 83 KB। ଏ ଜାଗାରେ ମୁଁ କିଛି ଅଲଗା ନାଁ ଦେଇଦେଉଛି, XYZ, ସେଭ୍। ବାସ୍ ଏତିକି କାମ କରିବାକୁ ପଡ଼ିବ। ଏଥରକ ମୁଁ ଅପଲୋଡ଼୍ କରୁଛି, ଦେଖିବା କେମିତି ହେଉଛି। ଦେଖନ୍ତୁ ସେ ଫଟୋ ମୁଁ ଅପଲୋଡ଼୍ କଲି, ଦେଖନ୍ତୁ XYZ JPG। ଏବେ ଅପଲୋଡ଼୍ ଫଟୋଗ୍ରାଫ୍ରେ କ୍ଲିକ୍ କରିଦେଉଛି। ତ ହେଇଗଲା, ଦେଖନ୍ତୁ ଫଟୋ ଆସିଗଲା। ତ ଏମିତି ଆପଣ ଫାଇଲ୍ ସାଇଜ୍ ବନେଇବେ, ପ୍ଲସ୍ ଆପଣ ରିନେମ୍ କରିବାକୁ ପଡ଼ିବ। ତ ଏମିତି ଆପଣ ଫଟୋ ଅପଲୋଡ଼୍ କରିପାରିବେ।